ପୀତାମ୍ବର ଆଡଭୋକେଟ୍ ଜେନେରାଲ ବରିଷ୍ଠ ଆଇନଜୀବୀ ପୀତାମ୍ବର ଆଚାର୍ଯ୍ୟଙ୍କୁ ବଡ଼ ଦାୟିତ୍ୱ ପୀତାମ୍ବର ଆଚାର୍ଯ୍ୟ ଆଡଭୋକେଟ୍ ଜେନେରାଲ ଭାବେ ନିଯୁକ୍ତ ଆଡଭୋକେଟ୍ ଜେନେରାଲ ଭାବେ ନିଯୁକ୍ତ ଦେଲେ ରାଜ୍ୟ ସରକାର ପୀତାମ୍ବରଙ୍କ ନିଯୁକ୍ତି ନେଇ ଆଇନ ବିଭାଗ ପକ୍ଷରୁ ବିଜ୍ଞପ୍ତି ଜାରି କରାଯାଇଛି। ବରିଷ୍ଠ ଆଇନଜୀବୀ ପୀତାମ୍ବର ଆଚାର୍ଯ୍ୟଙ୍କୁ ବଡ଼ ଦାୟିତ୍ୱ ମିଳିଛି। ପୀତାମ୍ବରଙ୍କୁ ଆଡଭୋକେଟ୍ ଜେନେରାଲ ଭାବେ ନିଯୁକ୍ତି ଏଜି ଭାବେ ନିଯୁକ୍ତି ଦେଲେ ରାଜ୍ୟ ସରକାର। ଏ ବାବଦରେ ଅଧିକ ସୂଚନା ପାଇଁ ଆମ ସହିତ ଚିଫ୍ ରିପୋର୍ଟର ଦିବ୍ୟଜ୍ୟୋତି ମହାନ୍ତି ଫୋନ୍ ଲାଇନ୍ରେ ଯୋଡ଼ି ରହିଛନ୍ତି। ଦିବ୍ୟଜ୍ୟୋତି, ବରିଷ୍ଠ ଆଇନଜୀବୀ ପୀତାମ୍ବର ଆଚାର୍ଯ୍ୟଙ୍କୁ ବଡ଼ ଦାୟିତ୍ୱ ମିଳିଛି ଭାବରେ ଗୁରୁତ୍ୱପୂର୍ଣ୍ଣ ଏବଂ ବହୁ ବଡ଼ ଦାୟିତ୍ୱ ବୋଲି ଆମେ କହିପାରିବା ପୀତାମ୍ବର ଆଚାର୍ଯ୍ୟଙ୍କୁ ଦିଆଯାଇଛି। ଆପଣ ଦେଖନ୍ତୁ, ବରିଷ୍ଠ ଆଇନଜୀବୀ ଭାବରେ ତାଙ୍କର ଦକ୍ଷତା ଅଭିଜ୍ଞତା ବେଶ ରହିଛି ଏବଂ ସେଇ ଆଧାର କରି ପୀତାମ୍ବର ଆଚାର୍ଯ୍ୟଙ୍କୁ ପରବର୍ତ୍ତୀ ଆଡଭୋକେଟ୍ ଜେନେରାଲ ଭାବରେ ବଛା ଯାଇଛି। ରାଜ୍ୟ ସରକାର ବାଛନ୍ତି। ଆଜି ଆଇନ ବିଭାଗ ପକ୍ଷରୁ ବିଧିବଦ୍ଧ ବିଜ୍ଞପ୍ତି ପ୍ରକାଶ ପାଇଛି। ଯେଉଁ ଚର୍ଚ୍ଚା ଆଲୋଚନା ହେଉଥିଲା ଗତ କିଛିଦିନ ଧରି, ରାଜ୍ୟର ପରବର୍ତ୍ତୀ ଆଡଭୋକେଟ୍ ଜେନେରାଲ କିଏ ହେବେ, କିଏ ରାଜ୍ୟ ସରକାରଙ୍କ ପାଇଁ ଯୁକ୍ତି ବାଢିବେ ନ୍ୟାୟାଳୟରେ, ଆକୁ ନେଇକରି ଯୋଉ ସଂଶୟ ସୃଷ୍ଟି ହୋଇଥିଲା, ଯୋଉ ବିତର୍କ ଲାଗି ରହିଥିଲା, ତାହାର ଆଜି ବିରାମ ଘଟିଛି। ବରିଷ୍ଠ ଆଇନଜୀବୀ ପୀତାମ୍ବର ଆଚାର୍ଯ୍ୟଙ୍କୁ ପରବର୍ତ୍ତୀ ଆଡଭୋକେଟ୍ ଜେନେରାଲ ଭାବରେ ରାଜ୍ୟ ସରକାର ବାଛନ୍ତି। ଏନେଇ ଆଜି ଆଇନ ବିଭାଗ ପକ୍ଷରୁ ବିଧିବଦ୍ଧ ବିଜ୍ଞପ୍ତି ପ୍ରକାଶ ପାଇଛି ଏବଂ କହିବା ଆଗାମୀ ଦିନରେ ଆଡଭୋକେଟ୍ ଜେନେରାଲ ଭାବରେ ଯେତେବେଳେ ଦାୟିତ୍ୱ ତୁଲାଇବେ ପୀତାମ୍ବର ଆଚାର୍ଯ୍ୟ, ସେହି ସମୟରେ ଆମେ ତାଙ୍କ ପାଖରୁ ସେହିପରି କାମ ମଧ୍ୟ ଦେଖିପାରିବା। କାରଣ ଅନେକ ଗୁଡ଼ିଏ କ୍ଷେତ୍ରରେ ଆମେ ଦେଖିଛେ ତାଙ୍କର ଦକ୍ଷତା ରହିଛି। ନ୍ୟାୟାଳୟରେ ସେ ତାଙ୍କର ଦକ୍ଷତା ପ୍ରତିପାଦ କରିଆସିଛନ୍ତି ଏବଂ ଯେତେବେଳେ ରାଜ୍ୟ ସରକାରଙ୍କ ପକ୍ଷରୁ ଯୁକ୍ତି ଉପସ୍ଥାପନ କରିବେ, ନିହାତି ଭାବରେ ସେହି ସମୟରେ ମଧ୍ୟ ଅନେକ ଗୁଡ଼ିଏ ଦିଗକୁ ସେ ବିଶ୍ଳେଷଣ କରି ଯାହା ରାଜ୍ୟ ସରକାରଙ୍କ ପାଇଁ ସଠିକ୍ ହେବ ସେହି ଅନୁଯାୟୀ ସେ ତାଙ୍କର ତଥ୍ୟ ନ୍ୟାୟାଳୟରେ ରଖିବେ। ଏକଥା ମଧ୍ୟ ଆପଣ ଜାଣିଛନ୍ତି, ପୂର୍ବରୁ ଅନେକ ଗୁଡ଼ିଏ କେସ୍ ଲଢ଼ିଛନ୍ତି, ଅନେକ ଗୁଡ଼ିଏ କେସ୍ ସେ ବିଜୟ ଲାଭ କରିଛନ୍ତି ଏବଂ ସେଥିପାଇଁ ସେ ଓଡ଼ିଶାରେ ବେଶ ଜଣାଶୁଣା ଓକିଲ ଭାବରେ ପରିଚିତ ଏବଂ ସେହି ଦୃଷ୍ଟିକୋଣରୁ ତାଙ୍କୁ ବର୍ତ୍ତମାନ ରାଜ୍ୟ ସରକାର ବାଛନ୍ତି ଏବଂ ସମସ୍ତେ ଯେଉଁ ଆଶା କରିଥିଲେ ସେ ଆଶା ସତ ହୋଇଛି। ଆଡଭୋକେଟ୍ ଜେନେରାଲ ଭାବରେ ପୀତାମ୍ବର ଆଚାର୍ଯ୍ୟଙ୍କୁ ରାଜ୍ୟ ଦେଖୁଛି। ବିଗତ କିଛି ଦିନ ଧରି ଯଦିଓ ଆଡଭୋକେଟ୍ ଜେନେରାଲ ପଦବୀ ଜଣଙ୍କୁ ଆଡିସନାଲ ଚାର୍ଜ ଦିଆଯାଇଥିଲା, ସେ ଆଡିସନାଲ ଭାବେ ଚଳାଉଥିଲେ ଆଡଭୋକେଟ୍ ଜେନେରାଲ ପଦବୀ, ବର୍ତ୍ତମାନ ପୂର୍ଣ୍ଣକାଳୀନ ଆଡଭୋକେଟ୍ ଜେନେରାଲ ବଛାଯାଇଛି। ପୀତାମ୍ବର ଆଚାର୍ଯ୍ୟ ହୋଇଛନ୍ତି ପୂର୍ଣ୍ଣକାଳୀନ ଆଡଭୋକେଟ୍ ଜେନେରାଲ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।